ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ରାଶିଫଳ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ପବିତ୍ର ରଙ୍ଗର ପର୍ବ ଦୋଳ ପୂର୍ଣ୍ଣିମା ଆପଣଙ୍କ ଜୀବନ ରଙ୍ଗମୟ ହେବା ସହିତ ଉଲ୍ଲାସ ଏବଂ ଉଜ୍ଜୀବନ ଆଣିଦେଉ। ଦର୍ଶକ ବନ୍ଧୁ, ପବିତ୍ର ଦୋଳ ପୂର୍ଣ୍ଣିମା ଯାହାକି ଚଳିତ ବର୍ଷ 2026 ମସିହା ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଅଛି ଏହି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ମଧ୍ୟ ଲାଗୁଛି। ଏହାର ସ୍ୱତନ୍ତ୍ର ପ୍ରଭାବ ମଧ୍ୟ 12ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଛି। ତା ସହିତ ଏହି ଚନ୍ଦ୍ର ଗ୍ରହଣ ଦିନ ବିଭିନ୍ନ ପ୍ରକାର ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଗ୍ରହ ନକ୍ଷତ୍ର ମଧ୍ୟରେ ଦୁର୍ଲଭ ରାଜଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଏବଂ ସିଦ୍ଧି ଯୋଗ, ତା ସହିତ ସର୍ବସିଦ୍ଧି ଯୋଗ ଏବଂ ଏମିତି 62 ପ୍ରକାର ଦୁର୍ଲଭ ଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନରେ। ତା ସହିତ ଏହି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହାର ସ୍ୱତନ୍ତ୍ର ପ୍ରଭାବ 12ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ 6 ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହା ଭାଗ୍ୟଶାଳୀ। ତ ଦର୍ଶକ ବନ୍ଧୁ, ହୁଏତ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ତ ଏବେ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ 6 ଗୋଟି ରାଶିଚକ୍ରଙ୍କ ବିଷୟରେ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆପଣଙ୍କୁ ପ୍ରତି ଭିଡ଼ିଓରେ ମଧ୍ୟ କହି ଆସିଛି, ଜୀବନ ଅଛି ତ ସମସ୍ୟା ଅଛି, ଆଉ ସମସ୍ୟା ଅଛି ତ ସମାଧାନ ବି ଅଛି। ଆପଣ କେବେ ବି ଦୁଃଖ ସମୟରେ, ସମସ୍ୟା ସମୟରେ ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରତିଟି ସମସ୍ୟାକୁ, ଦୁଃଖକୁ ସାମ୍ନା କରନ୍ତୁ ଏବଂ ଧୈର୍ଯ୍ୟର ସାହସ ସହ ପ୍ରତିଟି ସମସ୍ୟାକୁ ସମ୍ମୁଖୀନ କରନ୍ତୁ। ଦେଖିବେ ସବୁକିଛି ଠିକ୍ ହେଇଯିବ ଆଉ ସଫଳତା ଆପଣଙ୍କ ଶୀର୍ଷରେ ହିଁ ନିଶ୍ଚୟ ପହଞ୍ଚିବେ। ତା ସହିତ ଆପଣଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବା ସହିତ ପ୍ରତିଟି ସମସ୍ୟା ମଧ୍ୟ ଦୂରେଇ ଯିବ ଆପଣଙ୍କ ଜୀବନରେ। ଆପଣ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିବେ। ତ ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି ଏହି ଚନ୍ଦ୍ରଗ୍ରହଣ ପରଠାରୁ, ଯାହାକି ଚନ୍ଦ୍ରଙ୍କ ପରି ଚମକିବାକୁ ଯାଉଅଛି ଆପଣଙ୍କ ଭାଗ୍ୟ। ଆପଣଙ୍କ ଜୀବନରେ ଅତ୍ୟନ୍ତ ସୁଖମୟ ଆସିବା ପାଇଁ ଯାଉଅଛି। ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ଧନର ବର୍ଷା ହେବା ପାଇଁ ଯାଉଛି ଆପଣଙ୍କ ଜୀବନରେ। ହୁଏତ ଆପଣ କୋଟିପତି ବନିପାରନ୍ତି। ଭାଗ୍ୟ ଆପଣଙ୍କୁ ପୁନଃ ଦେବ। ହାତୀ ଢାଳିବାକୁ ଯାଉଛି ସୁନାର କଳସ ଆପଣଙ୍କ ଜୀବନରେ। ଦୀର୍ଘ ଦିନ ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ତା ସହିତ ଆର୍ଥିକ ସମସ୍ୟା ଦୂରେଇ ଯିବା ସହିତ ଆପଣଙ୍କର ବାକି ଦେୟ ଅତି ସହଜରେ ଆପଣଙ୍କୁ ମିଳିଯିବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ତା ସହିତ ଆପଣଙ୍କ ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ ହେବ ଏବଂ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଆପଣ ନୂତନ ବିଜନେସ୍ ମଧ୍ୟ କରିପାରନ୍ତି। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ, ଦରମା ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ଦୂରେଇ ଯିବାରୁ ଆପଣଙ୍କର ସବୁ ସମୟରେ ସୁଖ ଶାନ୍ତି ସମୃଦ୍ଧି ଆପଣଙ୍କ ହାତ ମୁଠାକୁ ନିଶ୍ଚୟ ଆସିବ। ରାଜନୈତିକ କ୍ଷେତ୍ରରେ ଆପଣ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୀର୍ଘ ଦିନର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ। ତ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ। ଆପଣଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ ଯାଉଛି। ଚନ୍ଦ୍ରଙ୍କ ପରି ଚମକିବାକୁ ଯାଉଛି ଆପଣଙ୍କ ଭାଗ୍ୟ। ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ପାଇବେ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ପାରିବାରିକ ସମସ୍ୟା ଦୀର୍ଘ ଦିନର ଲାଗି ରହିଥିବା ସେସବୁ ଦୂରେଇ ଯାଇ ଅଚାନକ ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମିଳିବ ଏବଂ ବନ୍ଧୁଙ୍କର ମିଳନ ମଧ୍ୟ ଆପଣଙ୍କର ସହିତ ହୋଇପାରେ। ଆପଣଙ୍କ ଜୀବନରେ ବାକି ଦେୟ ଅତି ସହଜରେ ମିଳିବା ସହିତ ଆର୍ଥିକ ସମସ୍ୟା ଦୂରେଇ ଯିବ। ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନାଉଛି। ହୁଏତ ଆପଣ କୋଟିପତି ମଧ୍ୟ ବନିପାରନ୍ତି। ବିଦେଶ ଯାତ୍ରା କରିବାର ଯୋଗ ବନିବା ସହିତ ବିଦେଶରେ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ହେବା ସହିତ ମଙ୍ଗଳମୟ ହେବା ପାଇଁ ଯାଉଛି ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ମକର ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ଖୋଲିବାକୁ ଯାଉଛି। ଭାଗ୍ୟ ଆପଣଙ୍କୁ ପୁନଃସାଥ ଦେବ। ଇତିହାସ ବଦଳିଯିବ ଆପଣଙ୍କ ଜୀବନର ମୋଡ଼। ଆପଣଙ୍କ ଜୀବନର ଏମିତି ଏକ ରାସ୍ତାକୁ ନେଇଯିବ, ଆପଣ ସଫଳତା ହିଁ ସଫଳତା ପାଇବେ। ପ୍ରତିଟି କାର୍ଯ୍ୟରେ ଶୁଭ ଫଳ ପାଇବେ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବା ସହିତ ବିଦେଶ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ପାଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। କର୍ମକ୍ଷେତ୍ରରେ ସଫଳତା ମିଳିବାରୁ ମନ ମଧ୍ୟ ଅତ୍ୟନ୍ତ ଶାନ୍ତି ମିଳିବ। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମିଳିବ। ପ୍ରେମ ସମ୍ପର୍କ ଆପଣଙ୍କ ଦାମ୍ପତ୍ୟ ଜୀବନ ପରିଣତ ହେବା ପାଇଁ ଯାଉଅଛି। ସନ୍ତାନ ସନ୍ତତିଙ୍କ ପାଇଁ ଯେଉଁ ଚିନ୍ତା ଥିଲେ, ନିଶ୍ଚୟ ସେସବୁ ଦୂରେଇ ଯିବ ଏବଂ ଖୁସିର ଖବର ଆଣିବାକୁ ଯିବେ ଆପଣଙ୍କ ସନ୍ତାନ ସନ୍ତତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ସୁଖ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ପରିବାରରେ ଦୀର୍ଘ ଦିନର ବାକି ଦେୟ ଅଟକିଥିଲା, ସେସବୁ ମିଳିଯିବ ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ଶନିଦଶା ସରିବା ସହିତ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବାକୁ ଯାଉଛି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତିଙ୍କର ଜୀବନ ଅତ୍ୟନ୍ତ ସୁଖ ଶାନ୍ତି ସମୃଦ୍ଧି ମିଳିବା ସହିତ ଆପଣଙ୍କ ଜୀବନ ମୋଡ଼ ବଦଳିବାକୁ ଯାଉଅଛି। ଏହି ଦୋଳ ପୂର୍ଣ୍ଣିମା ଠାରୁ ଆପଣ ଦୀର୍ଘ ଦିନ ଧରି ଅଶାନ୍ତି ଏବଂ ଅତ୍ୟନ୍ତ ମାନସିକ ଚାପରେ ଥିଲେ, ସେସବୁ ଏବେ ଦୂରେଇ ଯିବ। ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଭାଗ୍ୟ ଆପଣଙ୍କୁ ପୁନଃସାଥ ଦେବ। ଚନ୍ଦ୍ରଙ୍କ ପରି ଚମକିବାକୁ ଯାଉଅଛି ଆପଣଙ୍କ ଜୀବନ। ହାତୀ ଢାଳିବାକୁ ଯାଉଛି ସୁନାର କଳସ ଆପଣଙ୍କ ଉପରେ। ଆର୍ଥିକ ସମସ୍ୟା ଦୀର୍ଘ ଦିନର ଲାଗି ରହିଥିଲା, ସେସବୁ ଏବେ ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତ ହେବାର ଯୋଗ ବନିବା ସହିତ ଧନ ବର୍ଷା ହେବା ପାଇଁ ଯାଉଅଛି ଆପଣଙ୍କ ଜୀବନରେ। କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ବାକି ଦେୟ ଅତି ସହଜରେ ଆପଣଙ୍କୁ ମିଳିଯିବ। ନୂତନ ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ବନୁଅଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ହେବ, ମଙ୍ଗଳମୟ ହେବା ପାଇଁ ଯାଉଛି, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶୁଭ ଆଶୀର୍ବାଦରୁ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ। ତା ସହିତ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଏହା ଆପଣଙ୍କ ଜୀବନ ପାଇଁ ଶୁଭ ହେବ, ମଙ୍ଗଳମୟ ହେବ। ଆପଣଙ୍କ ରାଶି ପାଇଁ ବହୁତ ଭଲ ରହିଛି ଏଇ ମାର୍ଚ୍ଚ ମାସଟି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ଭାଗ୍ୟ ଆପଣଙ୍କୁ ପୁନଃସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ବାକି ଦେୟ ଅତି ସହଜରେ ମିଳିଯିବ। ଆପଣ ଦୀର୍ଘ ଦିନ ଧରି ମାନସିକ ଚାପରେ ଥିଲେ, ସେସବୁ ଏବେ ଦୂରେଇ ଯିବ। ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ହୁଏତ ଆପଣ କୋଟିପତି ବନିପାରନ୍ତି। ଅଚାନକ ନୂତନ ଗୃହ ପ୍ରବେଶ କରିବାର ଯୋଗ ମଧ୍ୟ ବନଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମିଳିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଯଦି ଅବିବାହିତ ଅଛନ୍ତି, ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ଚନ୍ଦ୍ରଗ୍ରହଣ ପରଠାରୁ ବା ଦୋଳ ପୂର୍ଣ୍ଣିମା ପରଠାରୁ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଶେଷ ବା ଷଷ୍ଠ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଶେଷ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଦୋଳ ପୂର୍ଣ୍ଣମୀ ଠାରୁ ଅଚାନକ ଆପଣଙ୍କ ଭାଗ୍ୟ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ମିଳିବ। ପ୍ରତିଟି କାର୍ଯ୍ୟରେ ସଫଳତା ମିଳିବା ସହିତ ହାତୀ ଢାଳିବାକୁ ଯାଉଛି ସୁନାର କଳସ। ଇତିହାସ ବଦଳିଯିବ ଆପଣଙ୍କ ଜୀବନରୁ। ପ୍ରତିଟି କାର୍ଯ୍ୟ ଆପଣ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। କୋର୍ଟ କଚେରୀ ମାମଲାରେ ଆପଣ ନିଶ୍ଚୟ ନ୍ୟାୟ ମିଳିବ। ସମସ୍ତ ସପକ୍ଷ ଆପଣଙ୍କ ଉପରେ ଯିବାରୁ ଆପଣ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ମିଳିବ। ତା ସହିତ ଆପଣଙ୍କ ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ରହିଅଛି। ଆର୍ଥିକ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲା, ସେସବୁ ଏବେ ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନିବା ସହିତ ହୁଏତ ଆପଣ କୋଟିପତି ବନିପାରନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଉପର ଅଧିକାରୀ ଆପଣଙ୍କୁ ପ୍ରଶଂସାର ପାତ୍ର ମଧ୍ୟ କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ତା ସହିତ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ଅଛି। ଆର୍ଥିକ ସମସ୍ୟା ଦୂରେଇ ଯିବାରୁ ଅଚାନକ ବିଜନେସ୍ ବାଣିଜ୍ୟରେ ଆପଣ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବେ। ସମାଜରେ ମାନ ସମ୍ମାନ ଯଶ ଆପଣଙ୍କର ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ଆପଣ ସମାଜ କଲ୍ୟାଣ କରୁଥିବାରୁ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ତା ସହିତ ଏହି ଚନ୍ଦ୍ର ଗ୍ରହଣର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଅଛି। ଆପଣଙ୍କ ଜୀବନ ପ୍ରତିଟି କାର୍ଯ୍ୟ ଶୁଭ ହେବା ପାଇଁ ଯାଉଛି ଏହି ଚନ୍ଦ୍ର ଗ୍ରହଣ ବା ଦୋଳ ପୂର୍ଣ୍ଣିମା ପରଠାରୁ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶୁଭ ଆଶୀର୍ବାଦରୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି এই ଚନ୍ଦ୍ରଗ୍ରହଣ ବା ଦୋଳ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନ। ଦୀର୍ଘ ଦିନ ଧରି ସମସ୍ତ କାର୍ଯ୍ୟ ଅଟକିଥିଲା, ଏବେ ପୂର୍ଣ୍ଣ ହେବା ପାଇଁ ଯାଉଛି। ତା ସହିତ ପ୍ରତିଟି ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଭାଗ୍ୟ ଏମାନଙ୍କୁ ପୁନଃସାଥ ଦେବ। ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବେ। ହୁଏତ କୋଟିପତି ବନିପାରନ୍ତି ଏହି ଭାଗ୍ୟଶାଳୀ 6 ଗୋଟି ରାଶିଚକ୍ର ଏବଂ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏହି ଚନ୍ଦ୍ରଗ୍ରହଣ ପରଠାରୁ ଏହି 6 ଗୋଟି ରାଶିଚକ୍ର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।